Hi, I'm Sukant. Metro TV Rogan to Dorsoman Kumosuvecha Sukamana. Ebe Metro TV both Bodakarashi upon Mankopai, upon Mankopai both better way, both Manakonka. We got a Bolo package negation, the entertainment of full package. Asakurchi Samane both Bolo Kamakaribe, Bong, it the Bodha entertainment channel like Yasibeki upon Mankunishim Halagu. Namaskar. Good news for us, Metro TV Bureau. Ama samastanku pai eta gote bahut khushi ra khabar. To apan mane aku support karantu. E channel mu wish korchi e channel bahut uparku jao. I am Uttam Mahanti and I wish all the best to Metro TV Bureau. Wishing them all the success. Thank you. ବିଚ୍ଛିନ୍ନତାବାଦୀମାନେ ସ୍ୱାଧୀନତା ଦିବସ ଉପଲକ୍ଷେ ରେଫରେଣ୍ଡମ ମାର୍ଚ୍ଚ ଓ 14 ଅଗଷ୍ଟରେ ୱାଦିର ବିଭିନ୍ନ ସ୍ଥାନରେ ପାକିସ୍ତାନ ପତାକା ଉଡ଼ାଇବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କାଶ୍ମୀରରେ ବ୍ରଡ୍ବ୍ୟାଣ୍ଡ ଇଣ୍ଟରନେଟ୍ ସେବା ବନ୍ଦ କରିବାକୁ ଯୋଜନା କରିଛନ୍ତି ଆସନ୍ତା ରବିବାର ଅର୍ଥାତ୍ ଅଗଷ୍ଟ 14ରେ ଏହି ସେବା ବନ୍ଦ କରାଯାଇପାରେ ଭାଜପାର ପୂର୍ବତନ ନେତା ତଥା ପୂର୍ବତନ କ୍ରିକେଟର ନବଜୋତ ସିଂ ସିଦ୍ଧୁ ଅଗଷ୍ଟ ମାସର ଶେଷ ସୁଦ୍ଧା ଆମ ଆଦମୀ ପାର୍ଟିରେ ସାମିଲ ହେବା ନେଇ ତାଙ୍କ ପତ୍ନୀ ସୂଚନା ଦେଇଛନ୍ତି ହିମାଚଳ ପ୍ରଦେଶରୁ ଫେରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଗାମୀ କିଛି ଦିନ ପରେ କେଜରିୱାଲଙ୍କ ସହ ତାଙ୍କର ବୈଠକ ହେବା ନେଇ ସିଦ୍ଧୁଙ୍କ ପତ୍ନୀ ସୂଚନା ଦେଇଛନ୍ତି ତିନିଦିନିଆ ଭାରତ ଗସ୍ତରେ ଆସିଥିବା ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗୱି ଶନିବାର ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭାରତର ବୈଷୟିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ସହିତ ସାକ୍ଷାତ କରିଥିଲେ ସାକ୍ଷାତ ପରେ ଦୁଇ ଦେଶ ମଧ୍ୟରେ ପ୍ରତିନିଧି ମଣ୍ଡଳ ସ୍ତରୀୟ କଥାବାର୍ତ୍ତା ହୋଇଥିଲା ଏହାସହ କିଛି ମହତ୍ତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ମଧ୍ୟ କରିଥିଲେ ଆଗାମୀ ଆର୍ଥିକ ବର୍ଷଠାରୁ ରେଳ ବଜେଟ୍ ସ୍ୱତନ୍ତ୍ର ଭାବେ ସଂସଦରେ ଉପସ୍ଥାପନ କରାଯିବ ନାହିଁ କେନ୍ଦ୍ର ସରକାରଙ୍କ 1924 ମସିହାଠାରୁ ଚାଲିଆସୁଥିବା 92 ବର୍ଷର ପରମ୍ପରାକୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ନିଆଯାଇଛି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ ଆସନ୍ତା ଆର୍ଥିକ ବର୍ଷଠାରୁ ରେଳ ବଜେଟ୍ ସ୍ୱତନ୍ତ୍ର ଭାବେ ଉପସ୍ଥାପନ କରାନଯାଇ ଏହା ସାଧାରଣ ବଜେଟ୍ ସହ ଉପସ୍ଥାପନ କରାଯିବ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ପରେ ଆଶଙ୍କା କରାଯାଉଛି ଯେ ଏହା ସାଧାରଣ ବଜେଟ୍ର ଅଂଶ ହୋଇପାରେ ଅର୍ଥ ମନ୍ତ୍ରାଳୟ ଏହି ନିଷ୍ପତ୍ତି ନେବା ପାଇଁ 5 ସଦସ୍ୟ ବିଶିଷ୍ଟ ଏକ ଟିମ୍ ଗଠନ କରିଥିଲେ ସରକାରଙ୍କ ଏହି ପଦକ୍ଷେପ ଏଥିପାଇଁ ମହତ୍ତ୍ୱପୂର୍ଣ୍ଣ ଜଣାଯାଉଛି ଯେ 1996 ପରେ ଗଠନ ହୋଇଥିବା ମିଳିତ ସରକାର ନିଜର ରାଜନୈତିକ ଫାଇଦା ହାସଲ ପାଇଁ ବ୍ୟବହାର କରିଥିଲେ ରେଳ ମନ୍ତ୍ରାଳୟ ସର୍ବଦା ଦକ୍ଷିଣ କ୍ଷେତ୍ରୀୟ ନେତାମାନଙ୍କ ଦ୍ୱାରା ପରିଚାଳିତ ହେଉଛି ଯାହାଫଳରେ ସେମାନେ ସର୍ବଦା ନିଜ ରାଜ୍ୟର ସ୍ୱାର୍ଥ ହାସଲ ପାଇଁ କାର୍ଯ୍ୟ କରୁଛନ୍ତି ଏହାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି ହିମାଚଳ ପ୍ରଦେଶର ଧର୍ମଶାଳାରୁ ଫେରିବା ପରେ ଅରବିନ୍ଦ କେଜରିୱାଲ ପଞ୍ଜାବ ଗୋଆ ଏବଂ ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ରୋଡ୍ମ୍ୟାପ୍ ପ୍ରସ୍ତୁତ କରିଛନ୍ତି ମୁଖ୍ୟମନ୍ତ୍ରୀ କେଜରିୱାଲ ଦିଲ୍ଲୀ ଫେରିବା ପରେ ତାଙ୍କ ଉପରେ ସମସ୍ତଙ୍କର ନଜର ରହିଥିଲା ବିପକ୍ଷ ଦଳ ଆଶା କରିଥିଲେ ଯେ କେଜରିୱାଲ କେବଳ ଦିଲ୍ଲୀ ରାଜନୀତିରେ ବାନ୍ଧି ହୋଇ ରହିବେ କିନ୍ତୁ ସେମାନଙ୍କ ଏହି ଆଶା ମଉଳି ଯାଇଛି ସ୍ୱାଧୀନତା ଦିବସ ଉପଲକ୍ଷେ ଭୁବନେଶ୍ୱର ମହାତ୍ମା ଗାନ୍ଧି ମାର୍ଗରେ ରାଜ୍ୟସ୍ତରୀୟ ପ୍ୟାରେଡ୍ ଉତ୍ସବର ଅଭ୍ୟାସ ଶେଷ ହୋଇଛି ପ୍ୟାରେଡ୍ ଉତ୍ସବରେ ମୋଟ 64ଟି ଗ୍ରୁପ୍ ଭାଗ ନେବା ବେଳେ କୌଣସି ସିଭିଲିଆନ୍ ଗ୍ରୁପ୍ ଭାଗ ନେବେ ନାହିଁ ଏଥର ପ୍ୟାରେଡ୍ରେ ପ୍ରଥମ ଥର ପାଇଁ ଆନ୍ଧ୍ରପ୍ରଦେଶ ପୋଲିସର ସ୍ୱତନ୍ତ୍ର 2 ପ୍ଲାଟୁନ୍ ଗ୍ରୁପ୍ ଭାଗ ନେବେ କାଶ୍ମୀର ପ୍ରସଙ୍ଗକୁ ନେଇ ପିଏମ୍ ମୋଦି ପାକିସ୍ତାନକୁ କଡ଼ା ଜବାବ ଦେଇଛନ୍ତି ସେ କହିଛନ୍ତି ଯେ ଗୁଲାମ କାଶ୍ମୀର ବି ଆମର ମୋଦି କହିଛନ୍ତି ପାକ୍ ଅଧିକୃତ କାଶ୍ମୀର ଭାରତର ଅଭିନ୍ନ ଅଂଶ ଅଟେ ସର୍ବଦଳୀୟ ବୈଠକରେ ପ୍ରଧାନମନ୍ତ୍ରୀ କହିଛନ୍ତି ଆମ ନାଗରିକଙ୍କ ଉପରେ ଯୁଦ୍ଧ ବିମାନରୁ ବମ୍ ପକାଉଥିବା ପାକିସ୍ତାନକୁ ଗୁଲାମ କାଶ୍ମୀର ଓ ବେଲୁଚିସ୍ତାନରେ ହେଉଥିବା ଅତ୍ୟାଚାର ଜବାବ ଦେବାକୁ ପଡ଼ିବ ସଞ୍ଜୟ ଲୀଳା ଭଂସାଲି ନିଜର ଆଗାମୀ ଫିଲ୍ମ ପଦ୍ମାବତୀରେ ରଣବୀର ସିଂଙ୍କ ସ୍ଥାନରେ ଆଉ ଜଣେ ଆକ୍ଟରଙ୍କୁ ସାଇନ୍ କରିବାକୁ ଯୋଜନା କରୁଛନ୍ତି ଏହି ଖବରକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି
मंसाली पद्मावती पाई बहु एक्टर को सहित संपर्क करी छंती किंतु ए पर्यंत कहा को फाइनल करा जाय नै ए फिल्म रे पद्मावती भूमिका रे नजर आसीबे दीपिका पादुकोण। फिल्म फ्राइडे रे परदा को आसीथिबा रुस्तम बॉक्स ऑफिस रे भलो व्यवसाय करी दर्शकों ठारु एहा खूब प्रशंसा साउंटिछि। प्रथम दिन रे एहा 14 कोटी कलेक्शन करिछि। अक्षय कुमार को रुस्तम प्रीतिक को मोहेंजोदा ठारु भलो व्यवसाय करिछि। आमे प्रतिदिन निजकु प्रस्तुत करिथौ विभिन्न काम पाई हेले दुर्घटना दुर्घटना पाई आपण केबे भी प्रस्तुत न थांती खास सेथि पाई आमे सबु बेले प्रस्तुत अश्विनी हॉस्पिटल मल्टी स्पेशलिटी हॉस्पिटल एंड ट्रॉमा केयर सेंटर एलसीसी शहीद नगर जॉइन पीजीडीसीए एमडीएससी डीसीए टैली एंड लॉट मोर स्पेशल डिस्काउंट फॉर बीपीएल कार्ड होल्डर्स जॉइन टुडे।